1972 ମସିହାରୁ ଯେଉଁ ଅଭିନେତା ଓଡ଼ିଶା ମାଟିରେ ଆସି ଓଡ଼ିଶାର ମନ ପ୍ରାଣକୁ ଚହଲେଇଥିଲେ ଦୋହଲେଇଥିଲେ ଏବଂ ସବୁ ଓଡ଼ିଆଙ୍କ ଛାତି ଭିତରେ ଗୋଟେ ଛାପ ହେଇକି ଏପର୍ଯ୍ୟନ୍ତ ରହିଛନ୍ତି। 60ଟିରୁ ଉର୍ଦ୍ଧ୍ୱ ସିନେମାରେ ତାଙ୍କର ଅଭିନୟର ପରାକାଷ୍ଠା ସେ ଦେଖାଇଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଜୟଦେବ ଆୱାର୍ଡ 2011 ମସିହା ପାଇଁ ଦିଆହୋଇଛି। ଆଧ୍ୟାତ୍ମିକ ଦିଗରେ ବେଶ କିଛିଦିନ ଧରି ବେଶ ନାଁ କମେଇଥିବା ଶ୍ରୀଯୁକ୍ତ ପଣ୍ଡା ଏକଦା ଓଡ଼ିଆ ସିନେମାରେ ପ୍ରତ୍ୟେକ ଲୋକଙ୍କର ଛାତିର ସ୍ପନ୍ଦନ ପାଲଟି ଯାଇଥିଲେ। ଆମେ ଅଭିବାଦନ କରୁଛୁ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଏବଂ ଅନୁରୋଧ କରୁଛୁ ମହାମହିମ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରିବା। ଜୟଦେବ ପୁରସ୍କାର ସମ୍ମାନର ରାଶି ହେଉଛି 1,00,000 ଟଙ୍କା। ଆବିର୍ଭାବ ଓଡ଼ିଆ ସିନେମାକୁ ଗୋଟେ ନୂଆ ଦିଗନ୍ତ ଦେଇଥିଲା। ସେତେବେଳେ ଖୁବ୍ ଚର୍ଚ୍ଚା ହେଇଥିଲା ଓଡ଼ିଶାରେ ଯେ ରାଜେଶ ଖାନା ପ୍ୟାଟର୍ଣ୍ଣର ଜଣେ ଅଭିନେତା ଆସିଛନ୍ତି ଓଡ଼ିଶାକୁ,